8-12 ଘଣ୍ଟା ପରିଶ୍ରମ କରି ଶାଶ୍ୱତ 153 ରାଙ୍କରେ ପାଇଲେ ଓଏସ୍। ମା ବାପାଙ୍କ ସ୍ୱପ୍ନ ସାକାର ହୋଇଛି, ପରିବାରରେ ଆନନ୍ଦର ଲହରୀ ଖେଳି ଯାଇଛି। କାହିଁକି ନା ଘରର ସୁନାପୁଅ ଶାଶ୍ୱତ ହେବ ବଡ ଅଫିସର। ବୌଦ୍ଧ ଜିଲ୍ଲାର ମୂଳ ବାସିନ୍ଦା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରର ସ୍ୱାଧୀନପଡ଼ାରେ ରହୁଥିବା ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଶ୍ୟାମସୁନ୍ଦର ମହାପାତ୍ର ଓ ତରଙ୍ଗିଣୀ ମହାପାତ୍ରଙ୍କ ଏକମାତ୍ର ପୁଅ ଶାଶ୍ୱତ ଶୋଭନ ମହାପାତ୍ର ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ 153 ନମ୍ବର ରାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ପିଲାଦିନରୁ ମେଧାବୀ 27 ବର୍ଷୀୟ ଶାଶ୍ୱତ ଶୋଭନ ମହାପାତ୍ର ନିଜ ପରିଶ୍ରମର ଶ୍ରେୟ ନିଜ ପିତା ମାତାଙ୍କ ସହ ତାଙ୍କୁ ପଢ଼େଇଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କୁ ଦେଇଛନ୍ତି ଏବଂ ତାଙ୍କ ସ୍ୱାଧୀନତା ସଂଗ୍ରାମୀ ଜେଜେବାପା ତାଙ୍କ ଆଦର୍ଶ ବୋଲି ପ୍ରକାଶ କରିଛନ୍ତି। ତାଙ୍କ ବାପାଙ୍କ କହିବା ଅନୁସାରେ ଦିନକୁ ତାଙ୍କ ପୁଅ 8-12 ଘଣ୍ଟା ପରିଶ୍ରମ କରି ପଢ଼ାପଢ଼ି କରି ଏହି ସଫଳତା ହାସଲ କରିଛନ୍ତି ଓ ପରିବାର ପାଇଁ ସେ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଶାଶ୍ୱତ ଆଗାମୀ ଦିନରେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହୋଇ ସମାଜର ତଳସ୍ତରର ଲୋକମାନଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଶାଶ୍ୱତ ଶୋଭନ ମହାପାତ୍ର 153 ରେଙ୍କ ଆସିଛି। ପରିଶ୍ରମ ତ ବହୁତ ହେଇଥିଲା, 8-10 ଆୱାର୍ସ, ତାପରେ 10-12 ଆୱାର୍ସ ବି ହେଇଥିଲା ମେନ୍ ବେଳେ। ଆଉ ଶ୍ରେୟ ଜେଜେବାପା ଜେଜେମା ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ସମସ୍ତ ବନ୍ଧୁ ପରିଜନଙ୍କ ଶୁଭେଚ୍ଛା, ସାଙ୍ଗସାଥୀଙ୍କ ଶୁଭେଚ୍ଛା। ସର୍ଭିସ୍ ବିଫୋର୍ ସେଲ୍ଫ ମୋଟୋକୁ ନେଇକରି ମୁଁ ଆଗକୁ ବଢ଼ିବି ଆଉ ପବ୍ଲିକ ସର୍ଭେଣ୍ଟମାନଙ୍କ, ସିଭିଲ ସର୍ଭେଣ୍ଟମାନଙ୍କ ନାଁରେ ଯେଉଁ ନେଗେଟିଭ ଷ୍ଟେରିଓଟାଇପ୍ସ ଅଛି ତାକୁ ମୁଁ ଦୂର କରିକି ପଜିଟିଭିଟିକୁ ଆଣିବି ଆଉ ଗ୍ରାସରୁଟ୍ ଲେଭେଲ୍ ପିପୁଲଙ୍କ ପାଇଁ କାମ କରିବାକୁ ଚାହୁଁଛି। ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।